आसवा प्रथमे बड़ खबर को फेब्रुवारी 26 आजिरो दिन ठीक आजि को एक वर्ष पूर्वे शत्रु माटी रे पसी आतंकी शिविर को उड़ाई देथिला भारत पुलवामा आक्रमण रे देथिला कड़ा जवाब बाइब्रों को विरोध को मने पकाउछि भारत देखंती रिपोर्ट बालाकोट एयर स्ट्राइक को पुरीछि एक वर्ष 2019 आजिरो दिन रे ଭାରତ ଇତିହାସରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ନୂଆ ଅଧ୍ୟାୟ ଶତ୍ରୁ ମାଟିରେ ପଶି ଆତଙ୍କୀ ଶିବିରକୁ ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା ପୁଲୱାମା ଆକ୍ରମଣର ଜବାବ ଦେବାକୁ ଯାଇ ପାକିସ୍ତାନରେ ଜୋରଦାର ହମଲା କରିଥିଲା ଭାରତ ସେଦିନ ଥିଲା ଫେବୃଆରୀ 26 ତାରିଖ ସମୟ ଭୋର 3:30 ପୁଲୱାମାରେ ହୋଇଥିବା ଆତଙ୍କୀ ଆକ୍ରମଣର ବଦଲା ନେବା ପାଇଁ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ପାକିସ୍ତାନ ସୀମାରେ ପଶି ଭାରତୀୟ ବାୟୁସେନା କରିଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଅପରେସନର ଅବଧି ଥିଲା ମାତ୍ର 90 ସେକେଣ୍ଡ ମାତ୍ର 90 ସେକେଣ୍ଡ ମଧ୍ୟରେ ବାଲାକୋଟ ସ୍ଥିତ ଜୈସ ଇ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଉପରେ ମିରାଜ 2000 ଲଢୁଆ ବିମାନର ପାଇଲଟମାନେ ଲେଜର ଗାଇଡ୍ସ ସ୍ପାଇସ୍ ବୋମା ନିକ୍ଷେପ କରି ମିଶନ ପୂରା କରିବା ସହ ନିଜ ଦେଶ ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିଆସିଥିଲେ 26 ଫେବୃଆରୀରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏହି ଅପରେସନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଏହାକୁ ଅତ୍ୟନ୍ତ ଗୋପନୀୟ କରି ରଖାଯାଇଥିଲା ଅପରେସନର ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ସମ୍ପର୍କରେ କାହାରି ନିକଟରେ କୌଣସି ପ୍ରକାରର ସାମାନ୍ୟତମ ସୂଚନା ସୁଦ୍ଧା ନଥିଲା 26 ଫେବୃଆରୀର ବିଳମ୍ବିତ ରାତ୍ରିରେ ଦେଶର ଆଭ୍ୟନ୍ତରୀଣରେ ଥିବା ବାୟୁସେନାର ଭିନ୍ନ ଭିନ୍ନ ଏକାଧିକ ଏୟାରବେସ୍ରୁ 12 ମିରାଜ 2000 ବିମାନ ଶ୍ରୀନଗର ଅଭିମୁଖେ ଉଡ଼ାଣ ଭରିଥିଲେ ସର୍ଟକଟ୍ ଉଡ଼ାଣ ନ ଭରି ଲମ୍ବା ଉଡ଼ାଣ ଭରି ମିରାଜ 2000 ସବୁ ଯାଇ ପହଞ୍ଚିଥିଲା ଶ୍ରୀନଗରରେ ଏହି ଅପରେସନର ସାଂକେତିକ ଶବ୍ଦ ରଖାଯାଇଥିଲା ବନ୍ଦର ଶ୍ରୀନଗର ପହଞ୍ଚିବା ପରେ ସମସ୍ତ ବିମାନର ରେଡିଓ ସିଗ୍ନାଲ କନେକ୍ଟିଭିଟିକୁ ବନ୍ଦ କରିଦିଆଯାଇଥିଲା ପରେ ସମସ୍ତ ମିରାଜ 2000 ବିମାନ ଏକକାଳୀନ ଭାବେ ସୀମା ଅତିକ୍ରମ କରି ପାକିସ୍ତାନର ଖାଇବର ପଖତନୱା ଏବଂ ବାଲାକୋଟ ସହର ଅଭିମୁଖେ ଅଗ୍ରସର ହୋଇଥିଲା ପରେ ଠିକ୍ 3:30 ବାଲାକୋଟସ୍ଥିତ ଜୈସ ଇ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଉପରେ ବାୟୁସେନାର ସ୍କ୍ୱାଡ୍ରନ୍ ନମ୍ବର 7 ଏବଂ ସ୍କ୍ୱାଡ୍ରନ୍ ନମ୍ବର 9ର 2 ମିରାଜ 2000 ଲଢୁଆ ବିମାନ ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ନିକ୍ଷେପ କରି ଜୈସ କ୍ୟାମ୍ପକୁ ଧ୍ୱଂସ କରିବା ସହ ମିଶନ ପୂରା କରି ନିଜ ଦେଶର ସୀମା ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିଆସିଥିଲେ ଆଉ ଏହି ଅପରେସନକୁ ପୂରା କରିବାକୁ ଭାରତୀୟ ବାୟୁସେନାକୁ ଲାଗିଥିଲା ମାତ୍ର 90 ସେକେଣ୍ଡ ବ୍ୟୁରୋ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା